ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ଆଣ୍ଠୁ ଗଣ୍ଠି ବିନ୍ଧା ବହୁତ ସମସ୍ୟା ହେଲାଣି। ଏବେ ତ ବୟସ ପୂର୍ବରୁ ହିଁ ଆଣ୍ଠୁ ଗଣ୍ଠି ବିନ୍ଧା ଆରମ୍ଭ ହୋଇଯାଉଛି ଏବଂ ଏହା ଜରୁରୀ ନୁହେଁ କି ଗୋଡ଼ ଦୁଇଟି ବିନ୍ଧା ହେବ। ଗୋଟିଏ ଗୋଡ଼ରେ ମଧ୍ୟ ହୋଇପାରେ କଷ୍ଟ ଏବଂ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ମଧ୍ୟ ହୋଇପାରେ ଯନ୍ତ୍ରଣା। ସେମିତିରେ ଏଭଳି ବିନ୍ଧା ସାମାନ୍ୟ ନଥାଏ, କିନ୍ତୁ ବେଳେବେଳେ ଏହାର ବିନ୍ଧା ଏତେ ଅଧିକ ହୋଇଯାଏ ଯେ ସହିବା ବି ଅସମ୍ଭବ ହୋଇପଡ଼େ। ସେ ସମୟରେ କୌଣସି କାର୍ଯ୍ୟ କରିବା ପାଇଁ ମଧ୍ୟ ଅସମର୍ଥ ଆମେ ହେଇଯାଉ। ଚାଲିବାକୁ କଷ୍ଟ ହୁଏ, ବସିବାରେ ଯନ୍ତ୍ରଣା ହୁଏ, ଠିଆ ହେବାରେ ମଧ୍ୟ ଯନ୍ତ୍ରଣା ହୁଏ। ଏହାଛଡ଼ା ବେଳେବେଳେ ଦୁଇଟି ଗୋଡ଼ ବା ଗୋଟିଏ ଗୋଡ଼ ଦୁର୍ବଳ ମଧ୍ୟ ହୋଇପାରେ। ଚଲାବୁଲା କରିବା ଶକ୍ତି ମଧ୍ୟ ରୁହେ ନାହିଁ ଏବଂ ବଧିର ମଧ୍ୟ ହୋଇଯାଏ ଏବଂ ବେଳେବେଳେ ଶିରା ଅଧିକ ଟାଣି ମଧ୍ୟ ହୋଇଯାଏ। ବେଳେବେଳେ ଅଣ୍ଟାରେ, ପିଠି, କାନ୍ଧରେ ମଧ୍ୟ ବହୁତ ଯନ୍ତ୍ରଣା ହୁଏ ବା ବିନ୍ଧା ହୁଏ। ଏହାର ମୁଖ୍ୟ କାରଣ ହେଉଛି ଆମ ଖାଦ୍ୟ ବା ପୋଷକର ଅଭାବ। ଆମେ ଯେଉଁ ସବୁ ଖାଦ୍ୟ ଗ୍ରହଣ କରିଥାଉ ସେଥିରେ ଆଜିକାଲି ଅନେକ କେମିକାଲ ମିଶୁଛି, ଯାହାଦ୍ୱାରା ଆମ ଶରୀରକୁ ଶୁଦ୍ଧ ଖାଦ୍ୟ ମିଳିପାରୁନାହିଁ ଏବଂ ଉଚିତ ଏବଂ ପୌଷ୍ଟିକ ଖାଦ୍ୟର ଅଭାବ ଯୋଗୁଁ ଆମ ଶରୀରର ହାଡ଼ ଦୁର୍ବଳ ହୋଇପଡ଼ୁଛି, ଯାହାଦ୍ୱାରା ଆମକୁ ଆଣ୍ଠୁ ଗଣ୍ଠି ଅଣ୍ଟା ବିନ୍ଧା ହେଉଛି। ବାହାରର ଖାଦ୍ୟ ଆମେ ଅଧିକ ପରିମାଣରେ ଖାଇଥାଉ, ସେଥିରେ ଅନେକ ମସଲା ତେଲ ଏବଂ ଖରାପ ତେଲ ମିଶୁଛି, ଯାହା ଆମ ଶରୀର ପାଇଁ ସଠିକ୍ ନୁହେଁ ଏବଂ ତାକୁ ଆମ ଶରୀର ଗ୍ରହଣ ମଧ୍ୟ କରୁନାହିଁ। ଏହା ଯୋଗୁଁ ଆମ ଶରୀର ଭିତରେ ରକ୍ତର ପରିମାଣ ବୃଦ୍ଧି ହେଉନାହିଁ। ଆମେ ବୟସ ପୂର୍ବରୁ ହିଁ ଦୁର୍ବଳ ହୋଇଯାଉଛୁ। ଅନେକ ଲୋକେ ଆଣ୍ଠୁ ଗଣ୍ଠି ବିନ୍ଧା ରୋଗରେ ପୀଡ଼ିତ ହୋଇଯାଉଛନ୍ତି। ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରକୁ ନ ଆସିବା ଯାଏ ଆମ ଶରୀର ସଠିକ୍ ଏବଂ ସବଳ ହୋଇପାରିବ ନାହିଁ। ତେଣୁ ଆଜି ଆମେ ଏହିପରି ଏକ ଜିନିଷ ଜାଣିବା ଯାହାଦ୍ୱାରା ନିଜର ହାଡ଼ ଏବଂ ମାଂସପେଶୀୟ ଶକ୍ତିକୁ ଦୃଢ଼ କରିବା ସହିତ ଆଣ୍ଠୁ ଗଣ୍ଠି ବିନ୍ଧା ମଧ୍ୟ ଭଲ କରିପାରିବା। ତେବେ ଆସନ୍ତୁ ସେଇ ଉପାୟ ଗୁଡ଼ିକ କ'ଣ ଜାଣିବା। ତେବେ ପ୍ରଥମ ଉପାୟରେ ଆପଣ ରାତିରେ କିଛି ଅଖରୋଟ ଭିଜେଇ ଦିଅନ୍ତୁ ଏବଂ ସକାଳେ ତାକୁ ଗାଈ କ୍ଷୀର ସହ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଥଣ୍ଡା, କାଶ, ପିତ୍ତ ଆଦି ଦୂର ହୋଇଯିବ ଏବଂ ଆଣ୍ଠୁ ଗଣ୍ଠୁ ବିନ୍ଧା ମଧ୍ୟ ଦୂର ହୋଇଯିବ। ଦ୍ୱିତୀୟରେ ଆପଣ ରାତିରେ କିଛି ବାଦାମକୁ ଭିଜେଇ ରଖିବେ ଏବଂ ସକାଳେ ତାର ଚୋପାକୁ ଛଡ଼େଇ ତାର ସେବନ କରିବେ। ଏହାଦ୍ୱାରା ଆପଣଙ୍କ ବୃଦ୍ଧି ପ୍ରଖର ହେବ ଏବଂ ଆପଣ ଅନେକ ସମସ୍ୟାର ମଧ୍ୟ ଦୂର ହୋଇପାରିବେ। ବିନ୍ଧା ରୋଗ ଭଲ ହେବ ଆଉ ରକ୍ତ ମଧ୍ୟ ଦେହରେ ଭଲ ହେବ। ତୃତୀୟରେ ଆପଣ ଶୁଦ୍ଧ ହଳଦୀ ନିଅନ୍ତୁ, ସେଥିରେ ଟିକେ ଲୁଣ ଏବଂ ଲବଙ୍ଗ ଗୁଣ୍ଡ କିମ୍ବା ଲବଙ୍ଗ ତେଲ ନିଅନ୍ତୁ। ଶେଷରେ ସେଥିରେ ସୋରିଷ ତେଲ ପକାଇ ଏକ ମିଶ୍ରଣ ପ୍ରସ୍ତୁତ କରିଦିଅନ୍ତୁ। ଏହାପରେ ଏହି ମିଶ୍ରଣକୁ ଯେଉଁଠି ବିନ୍ଧା ହେଉଛି ଆଣ୍ଠୁ ଗଣ୍ଠି ପାଖରେ ମାଲିସ କରନ୍ତୁ, ଯାହାଦ୍ୱାରା ଆଣ୍ଠୁ ଗଣ୍ଠି ବିନ୍ଧାରୁ ଆପଣମାନେ ମୁକ୍ତି ପାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କ ଉପକାର ଆସିବ ବୋଲି ଆଶା। ତେବେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ନମସ୍କାର।